ମାନେ ଏଇ କାନ୍ଥ ଭଳିଆ ସାରେ ଡିଜେ ମଝିରେ ଟ୍ରକ୍ ରେ ଲାଗିଛି ସେଥିରେ କେବଳ ବାଜିଲା ଖାଲି ବିରକ୍ତିଆ ସାଉଣ୍ଡ ଯେମିତି ଆଉ କାହାରି ଡିଜେ ଶୁଭିବନି। ଏଇମିତି ହେଲା ଏ ବିଲେଇ କୁକୁର ଭଳିଆ ବୋବା ଓହୋ ଆଉ କାହାରି ଶୁଭିଲାନି ଡିଜେ ବନ୍ଦ କରିଦେଲେ କେବଳ ଆମର ବାଜିଲା ଫାଷ୍ଟ। ଆପଣ ଫାଷ୍ଟ ପ୍ରାଇଜ ପାଇଲେ। ଆପଣ ହରିରାଜପୁର ମେଳନ ଯିବେ ଦେଖିବେ ଡିଜେ ବାଜୁଛି ଗୋଟେ କେହି ଗୀତ ବଜେଇବେନି ଖାଲି ଏଇମିତି କରିକି କାଚ ଭାଙ୍ଗି ଯାଏ ସାରେ ଲୋକଙ୍କର କାନରୁ ରକ୍ତ ବାହାରିବ। ସରକାର କହିବେ କେତେ ଗୋଟେ ଡେସିବେଲ କଣ 65 ନା 80 ଡେସିବେଲ 80 ସାରେ ସେତିକି ଯୋଉ ସାଉଣ୍ଡ ହୁଏ ସେତିକି ଜୋରେ ଆମେ ଡିଜେ ବଜେଇବୁ ମାନେ ଆପଣଙ୍କ ପାଟା ବି ନା ନର୍ମାଲି ସାର୍ ମାନେ ମୁଁ କହିଲି ସାର୍ ପେଁ କାଳି ଯୋଉ ଏଡି ଭଳି କାଳିଆଟେ ମିଳେନି ତେନ୍ତୁଳି ମଞ୍ଜି ଭଳିଆ ସିଏ ହଉଛି 80 ଡେସିବେଲ। ସରକାର କହିବେ ସେଇଥିରେ କି କଣ ଜଣକା ହେଡଫୋନ ଦେଇକି ନାଚିବେ ନା କଣ। ଆମର ସାର୍ପିଆ